ରାକ୍ଷୀ ପୁନେଇ ଦିନ ସନ୍ଧ୍ୟାବେଳେ ଯାଇକି ମୁଁ ଠାକୁରଙ୍କୁ ନେଇ ଆସିଥିଲି, କାହିଁକିନା ଆମର ଶ୍ରାବଣ ମାସ ସରିଗଲା, ଭାଦ୍ରବ ମାସ ଆସିଗଲା। ତ କାଲି ଆମର ଯେହେତୁ ଅଛି ରବିବାର ଭାଲୁକୁଣି ଓଷା, ମୁଁ ଠାକୁରଙ୍କୁ ନେଇ ଆସିଥିଲି। ତ ଖୁଦୁରୁକୁଣୀ ଓଷା ପାଇଁ ମା ସକାଳୁ ସକାଳୁ ପଠେଇ ଦେଇଛି ଓଷା ଭାର। ଯେମିତିକି ଏଇଟା ହେଉଛି ଆମ ଗାଁ ଆଡ଼େ ଏମିତି ଲଗାନ୍ତି କି ଭାଲୁକୁଣି ଓଷାରେ। ଗାଁରେ ତ ଓଷା କରିବାର ମଜା ଅଲଗା ଥାଏ। ତ ଏଠି ଏସବୁ ନାହିଁ, ତ ତଥାପି ସେ ବହୁତ ଜିନିଷ ପଠେଇ ଦେଇଛି। ଏମିତିକି ଫୁଲ ବି ମୋ ମା ପଠେଇ ଦେଇଛି, କାହିଁକିନା ସହରରେ ଫୁଲ କିଣା ଥାଏ। ତ ସେଠୁ ଗାଁରୁ ସେ ଫୁଲ ତୋଳିକି ବି ପଠେଇ ଦେଇଛି। ତ ବସ୍ତାରେ ବସ୍ତାଏ ଜିନିଷ, ତାକୁ ମୁଁ ଖୋଲି ଖାଲି ରଖିଦେଲି। ଭୋଗ ତାକୁ ଅଲଗା ରଖିଲି ଭୋଗ ପୂଜା କରିବା ପାଇଁ। ଏସବୁ ଖୁଦୁରୁକୁଣୀର ଭାର ନୁହେଁ, ଏସବୁ ମାଆର ଭଲ ପାଏ। ସକାଳ ପୂଜା ସରିବା ପରେ ମୁଁ ଖରାବେଳ ପାଇଁ ମୋର ଅରୁଆ ଭାତ, ଏମିତି ଗୋଟେ ପାଗ ଯୋଗ ଆଳୁ ଟମାଟର କରିଦେଇଥିଲି, ତାକୁ ଖାଇଦେଲି। ତ ଏତେ ସବୁ ଖାଇସାରିବା ପରେ ମୁଁ ମାଳ ଗୁନ୍ଥିବା ପାଇଁ ବସିଗଲି। ତ ଗାଁରେ ଆମର ସବୁ ଝିଅମାନେ ଏକାଠି ହେଇକି ରାତିରୁ ଫୁଲ ତୋଳିବେ। ରାତିରୁ ଫୁଲ ତୋଳିବେ ମାନେ ସକାଳ ହେଲା ବେଳକୁ ମାଳ ଫାଳ ସବୁ ଗୁନ୍ଥା ଗୁନ୍ଥି ସରିଯିବ। ଏଠି ତ ସେସବୁ କିଛି ନାହିଁ। ତ ଯେତିକି ଯାହା ଫୁଲ ଥିଲା, ସେଇଥିରେ ମୁଁ ମାଳ ଗୁନ୍ଥି ଦେଇଥିଲି। ମାଳ ଗୁନ୍ଥା ସରିଲା, ଏବେ ଚାଲନ୍ତୁ ଓଷା ଦେଖିଯିବା। କିଏ କହେ ତାକୁ ଖୁଦୁରୁକୁଣୀ ଲୋ, କିଏ କହେ ଭାଲୁକୁଣୀ, ଭାଦ୍ରବ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।